ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ମାଛ ଆପଣ ଦେଖୁଛନ୍ତି, ଏହାକୁ କହନ୍ତି କଣ୍ଟିଆ ମାଛ। ଏବଂ ଆପଣମାନେ ଭାବୁଥିବେ, ଯଦି ଏହା କୌଣସି ଗାଡ଼ିଆ, ପୋଖରୀ କିମ୍ବା ନଦୀରୁ ଧରା ହେଇଛି, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ଏହା ବାୟୋଫ୍ଲକ୍ରେ ଚାଷ ହୋଇଥିବା କଣ୍ଟିଆ ମାଛ। ଏବଂ ଏଇ ମାଛ ଆପଣ ଯେଉଁ ଦେଖୁଛନ୍ତି, ଇଏ 2 ମାସ ପୂର୍ବରୁ ଛଡ଼ା ଯାଇଥିଲା। ଛୋଟ ଛୋଟ ଜାଆଁଳ ଛଡ଼ା ଯାଇଥିଲା। ଏହାର ପାଖାପାଖି 5 ଗ୍ରାମ ଓଜନ ଥିଲା। ଏବେ ଆପଣମାନେ ଦେଖୁଥିବେ, ଇଏ ପାଖାପାଖି 30ରୁ 35 ଗ୍ରାମ ହେଇସାରିଛି। ଚାଲନ୍ତୁ ଦେଖିବା ବାୟୋଫ୍ଲକ୍ ଟ୍ୟାଙ୍କରୁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଟାଙ୍କି ହେଇଛି, ବାୟୋଫ୍ଲକ୍ ମାଛ ଟାଙ୍କି ହେଇଛି। ଏଠି ପାଞ୍ଚଟି ମାଛ ଟାଙ୍କି ହେଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ମାଛ ଚାଷ କରାହେଇଛି: କଉ ମାଛ, ସିଙ୍ଗି, ମାଗୁର ଏବଂ ଇଏ କଣ୍ଟିଆ ମାଛ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ମାଛର ଚାହିଦା ମାର୍କେଟରେ ସବୁଦିନ ଅଛି ଏବଂ ଏ ମାଛର ଚାହିଦା ଆପଣଙ୍କୁ ମାନଙ୍କୁ ଯଦି କହିବି ମୁଁ, ଏ ମାଛ କେଜି ପିଛା 300 ଟଙ୍କାରେ ବିକ୍ରି ହେଉଛି ମାର୍କେଟରେ। ଏବଂ ଆପଣମାନେ ମଧ୍ୟ ଏକଥା ଜାଣିଛନ୍ତି ଯେ ମାଛର ଚାହିଦା ମାର୍କେଟରେ ସବୁଦିନ ରହୁଛି। ତେଣୁ ଏଇ ମାଛକୁ ଯଦି ଆପଣମାନେ ବାୟୋଫ୍ଲକ୍ରେ କରିବେ, ଚାଷ କରିବେ, ତାହେଲେ ଏଥିରୁ ଆପଣ ଭଲ ପ୍ରଫିଟ୍ ପାଇପାରିବେ। ଏବଂ ମାଛର ଗ୍ରୋଥ୍ ବି ଭଲ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ଚ୍ୟାନେଲଟି ଆମ ନିଜ ଚ୍ୟାନେଲ ଏବଂ ଆମ ଚ୍ୟାନେଲରୁ ଯେଉଁ ମେମ୍ବର ମାନେ ସବୁ ଅଛନ୍ତି, ଓଡ଼ିଶାରେ ବିଭିନ୍ନ ଜାଗାରେ ଯାଇ ଏଇଭଳି ବାୟୋଫ୍ଲକ୍ ମାଛ ଟାଙ୍କି ସେଟଅପ୍ କରୁଛନ୍ତି। ଆପଣମାନେ ଓଡ଼ିଶାର ଯେଉଁଠି ବି ହେଇଥାନ୍ତୁ ନା କାହିଁକି, ଆପଣମାନେ ଯଦି କଣ୍ଟାକ୍ଟ କରିବେ, ଟିମ୍ ଯାଇ ସେଠି ଏଇଭଳି ମାଛ ଟାଙ୍କି ତିଆରି କରିଦେଇ ଆସିବେ ଏବଂ ଆପଣମାନେ ସେଥିରେ ଭଳିକି ଭଳି ମାଛ ଚାଷ କରି ବେନିଫିଟ୍ ପାଇପାରିବେ। ଏଇ ଚ୍ୟାନେଲରେ ଯୋଡ଼ି ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।